ତାଙ୍କ ସହିତ ରାଜ୍ୟ ସଭାପତି ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମସ୍ତେ ଅଛନ୍ତି ଏବଂ ସିଧାସଳଖ ଭାବେ ସୁନୀଲ ବଂଶଲ ସିଧାସଳଖ ଭାବେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ସାରିକି ବର୍ତ୍ତମାନ ଯେଉଁ ବିଜେପିର ଯେଉଁ ନେତା କର୍ମୀମାନେ ଅଛନ୍ତି ବିଜେପିର ନେତା କର୍ମୀମାନେ ତାଙ୍କ ସହିତ ବର୍ତ୍ତମାନ ସେ କିଛି ସମୟ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଆଜି ସୁନୀଲ ବଂଶଲ ଆସିବା ପରେ ସୁନୀଲ ବଂଶଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସାଧାରଣ ସମ୍ପାଦକମାନଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ସାଧାରଣ ସମ୍ପାଦକମାନଙ୍କ ସହିତ ଆଲୋଚନା କରିସାରିଲା ପରେ ଆସନ୍ତାକାଲି କୋର୍ ଟିମ୍ ସହିତ ଆପଣ ସେ ଆସଙ୍କ ଏ ଏୟାରପୋର୍ଟର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ नमस्कार सभी को नमस्कार।